ସମସ୍ତଙ୍କୁ ନମସ୍କାର। ଆଜିଠୁ ଆମେ ପିଇଓ ଏକ୍ଜାମ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଏକ୍ଜାମର ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଯେତେବେଳେ ମୁଁ RI, ARI, ଅମିନ, forester, forest guard exam form fill up କଲି, ସେତେବେଳେ ମୋର ସବୁଠୁ ଅସୁବିଧା ଥିଲା ଯେ ଯେବେ ନୋଟିଫିକେସନ୍ ବାହାରିଲା, ମୁଁ ତାପରେ ଜାଣିଲି ଯେ ପରୀକ୍ଷାରେ ସବୁ କ'ଣ କେମିତି ପଡ଼ୁଛି। ପ୍ରିପାରେସନ୍ କଲି ଆଉ ମଝିରେ ବି ଆଉ ସେ ଇଣ୍ଟରେଷ୍ଟ ରହିଲାନି, ପାଠ ପଢ଼ିବାକୁ ଇଚ୍ଛା ହେଲାନି। ତ ମୁଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ଟା ଦେଲି, ସେ ପରୀକ୍ଷାଟା ବାଗ ହେଲାନି। ସେଥିପାଇଁ ଡରରେ ମୁଁ ଆଉ RI, ଅମିନ ଏକ୍ଜାମ ଦେବାକୁ ଗଲିନି। କିନ୍ତୁ ଏଥର ନୋଟିଫିକେସନ୍ ବାହାରିନି, କିନ୍ତୁ ବହୁତ ୟୁଟ୍ୟୁବରେ ହାଲ୍ଲା ଦେଖିବାକୁ ମିଳୁଛି ଯେ ଗୋଟେ ଆରମ୍ଭ ହେଇଛି ଯେ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏକ୍ଜାମ ହେବ। ଯଦି ହେବ, ଆମେ ବି ପ୍ରିପାରେସନ୍ କରିବା। ମୁଁ ଯଦି ଦେଖିବି ଆରଥର ପୁରୁଣା ଏକ୍ଜାମ ପାଟର୍ନ କ'ଣ ଥିଲା, 150 ମାର୍କ, 180 ମାର୍କର କୋଶ୍ଚିନ୍ ଆସିଥିଲା। 180, 180ଟା କୋଶ୍ଚିନ୍, 180 ମାର୍କ ଥିଲା। ଆଉ ଇଂଲିଶର 40ଟା କୋଶ୍ଚିନ୍ ଥିଲା, ଓଡ଼ିଆର 35ଟା, ମ୍ୟାଥମେଟିକ୍ସର 35ଟା, ଜିକେର 35ଟା ଆଉ କମ୍ପ୍ୟୁଟରର 35ଟା କୋଶ୍ଚିନ୍ ଥିଲା। ଆଉ 3 ଘଣ୍ଟାର ପରୀକ୍ଷା ଥିଲା। ଆଉ ଇଏ ପରୀକ୍ଷାଟା ପରେ ଗୋଟେ ସ୍କିଲ୍ ଟେଷ୍ଟ ଥିଲା ଯେ ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଥିଲା 50 ମାର୍କର। ଏ ଯେମିତି ଆମର ଏବେ ବି ସେଇଭଳିଆ ହେଉଛି ଯେ ସିଙ୍ଗିଲ୍ ଏକ୍ଜାମ ହେବ, ତ ପିଇଓ ଏକ୍ଜାମଟା ବି ସିଙ୍ଗିଲ୍ ଏକ୍ଜାମ ହେବ। ଏପ୍ରିଲ ମେ ମାସ ସୁଦ୍ଧା ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତ ମୁଁ ଯେତିକି ଶୁଣୁଛି, ଜାଣୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଇଓ ମାନଙ୍କୁ ଚାକିରି ମିଳିଯିବ। ଯଦି ସେମିତି ହେଲା, ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ, ମାନେ ପାଖାପାଖି ଜାନୁଆରୀ ଫେବୃଆରୀ ପୂର୍ବରୁ ହିଁ ତମକୁ ପୋଷ୍ଟିଂ ମିଳିଯାଇପାରେ। ତ ଏବେ ତ ଜୁଲାଇ ହେଲାଣି, ଅଗଷ୍ଟ ଆରମ୍ଭ ହୋଇଯିବ, ତ କେବେ ନୋଟିଫିକେସନ୍ ବାହାରିବ କେଜାଣି। ତ ଆମେ ଆଗତରା ପ୍ରିପାରେସନ୍ ଆରମ୍ଭ କରିବା, ଏମିତି ନ ହଉ। କାରଣ କ'ଣ, ଏସବୁ ବାରମ୍ବାର ପରୀକ୍ଷା ହେବ ଆଉ ଆମେ ଯଦି ଗୋଟାଏ ଥର ପଢ଼ିବା, ତାପରେ ଆମକୁ ପାଠ ପଢ଼ିବାଟା ସହଜ ହେବ। ଆମେ ଖାଲି ରିଭିଜନ୍ କରିବା, ପରୀକ୍ଷା ଦେବାକୁ ଯିବା। ତେଣିକି ଯେବେ ଚାକିରି ହେଉଛି ହଉ, ନହେଲେ ନାହିଁ। କାରଣ କମ୍ପିଟିସନଟା ବହୁତ ଅଧିକା। କମ୍ପିଟିସନଟା ଆଉ କମ୍ ଅଛି କି ଯେ ତମେ ସାଙ୍ଗେ ସାଙ୍ଗେ ଗଲ, 10ଟା ଚାପ୍ଟର ପଢ଼ିଦେଲ, 20ଟା କୋଶ୍ଚିନ୍ କରିଦେଲ, ତାପରେ ପରୀକ୍ଷା ଦେବାକୁ ଗଲେ ହେଇଗଲା, ସେମିତି କି? ଅଇଖା ଲୋକ ଗୋଟେ ଗୋଟେ ପିଲା ଅଛନ୍ତି ଗୋଟାଏ ଥରକରେ ହେଇଯାଉଛି, ଆଉ ଗୋଟେ ଗୋଟେ ପିଲା ଅଛନ୍ତି 7-8 ବର୍ଷ ଲାଗିଯାଉଛି ଗୋଟେ ସରକାରୀ ଚାକିରି ପାଇବା ପାଇଁ। ତ ଠିକ୍ ଅଛି, ଆମେ ପ୍ରିପାରେସନ୍ ଆରମ୍ଭ କରିବା। ଯେହେତୁ ସିଙ୍ଗିଲ୍ ଏକ୍ଜାମ ହେଉଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ତିନିଟା ଜିନିଷ। ଯେମିତି ଆମର ଆର୍ଆଇରେ ହେଲା ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ହେଲା, ତ ସେଇଭଳିଆ ସିଙ୍ଗିଲ୍ ଏକ୍ଜାମ ହେବ। ତ ଆଜିଠୁ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ମୋତେ ଯାହା ଲାଗୁଛି, ଯେଉଁ ଇଂଲିଶଟା ଅଛି, ଇଂଲିଶ ମୁଁ ମକ୍ ଟେଷ୍ଟ ଆଗ ପ୍ରିପାରେସନ୍ କରିବି। ମକ୍ ଟେଷ୍ଟ କେଉଁଠୁ ପାଇବି? ମୁଁ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଗଲା ଆଉ RI exam ଗଲା, ଏଗୁଡ଼ାକ ସବୁ TCS conduct କରିଛି। ତ ଯେତେ କୋଶ୍ଚିନ୍ ଅଛି, ସେଗୁଡ଼ାକ ଯଦି ନେଇ ଆସିବା, ଭାବିନିଅ RI ଏକ୍ଜାମଟା ଯଦି 20ଟା ସିଫ୍ଟ ହେଲା, 100ଟା କୋଶ୍ଚିନ୍ ହେଲାଣି, ମାନେ 2000 କୋଶ୍ଚିନ୍ ମୋତେ ମିଳିଯିବ। ସେମିତି ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯଦି 15ଟା ବି ସିଫ୍ଟ ହେଲା, ମୋତେ ମିଳିଗଲା କି 10ଟା ମିଳିଗଲା, 1000ରୁ 1500 କୋଶ୍ଚିନ୍ ମିଳିଯିବ। ତ 3000ରୁ 3500 କୋଶ୍ଚିନ୍ ସେଇଠି ଥୁଆ ହେଇଛି, ଯେଉଁଟା ଆଗରୁ ପରୀକ୍ଷାରେ ଆସିଛି। ତ ମୋ ହିସାବରେ ମୁଁ ଆଗ ପ୍ରିପାରେସନ୍ କରିବି ତାକୁ। ତ ଇଂଲିଶ ଆଉ ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, କମ୍ପ୍ୟୁଟର, ଇଏ ଚାରିଟା ଯାକ ମୁଁ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଦେଖିବା ଆଉ ଏ ଯେଉଁ ପ୍ରିଭିୟସ୍ ଏକ୍ଜାମ ଗୁଡ଼ାକର କୋଶ୍ଚିନ୍ ଆଣିକି ସଲ୍ଭ କରିବା। ତାପରେ ଆମେ ମକ୍ ଟେଷ୍ଟକୁ ଯିବା। ଯେତେବେଳେ ଯେଉଁ କନସେପ୍ଟ ଅସୁବିଧା ହେବ, ତାକୁ ପଢ଼ିବା, ନହେଲେ ପଢ଼ିବା ନାହିଁ। ମୁଁ ଏଇଆ ଭାବିଛି। ଆଉ ଜିକେଟା ତ ଆଜିଠୁ ପଢ଼ିବାକୁ ପଡ଼ିବ। ଆଟଲିଷ୍ଟ 10ଟା ଲେଖା କୋଶ୍ଚିନ୍ ଯେଉଁଗୁଡ଼ା ପରୀକ୍ଷାରେ ଆଉଛି, ତାକୁ ଖୋଜିକି ପଢ଼ିବାକୁ ପଡ଼ିବ। ଜିକେରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆଉଛି, ଭୁଲ ଭଟକା ବି ବହୁତ ଅଧିକା ହେଉଛି। ଷ୍ଟାଟିକ୍ ଜିକେକୁ ଟିକେ ପଢ଼ିବା, ଘୋଷିବା, ମନେ ରଖିବା। ଆଉ କରେଣ୍ଟ ଆଫେୟାରକୁ ତ ସେମିତିରେ ମନେ ରଖିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ତୁମ ସାଙ୍ଗରେ ମୋ ନେକ୍ସଟ ଭିଡ଼ିଓରେ, ଆଉ କିଛି ପ୍ରିପାରେସନ୍ କେମିତି କ'ଣ କରିବା ତା ଉପରେ। Thank you very much.